जिंदगी और कुछ भी नहीं, तेरे मेरी कहानी है। सबुआड़े वर्तमान चर्चार विषय पलटि रानु मंडल, तेबे राताराती भिकारुणी रु स्टार पलटिथिबा एही व्यक्ति विशेष जनक गोटे गीत पई केते टंका नेइछंती आपण माने जानिछंती कि? तेबे हिमेश रेशमियांको सह मिसी गाइथिबा तेरी मेरी कहानी पई रानु केते टंका नेइछंती जानिले आपण माने आश्चर्य होइजिबे। तेबे आसंतु जानिबा एही वीडियो रे संपूर्ण तथ्य। वीडियो देखिबा पूर्वरु प्रथमे चैनल टिकु सब्सक्राइब करंतु आ पाखर आसुथिबा बेल आइकन टिकु बजे दियंतु सब अपडेट प्रथमे जानिबा पई। आउ जदि आपण मानंकु मध्य रानु मंडलको गीत पसंद निश्चित भावे वीडियो को गोटे लाइक कर दियंतु। तबे फ्रेंड्स राताराती भिकारुण रु स्टार पलटिछंती रानु मंडल। तबे आपण माने जेंति जानिथिबे पश्चिम बंग रो राणाघाट स्टेशन रे गीत गाउथिले एही रानु मंडल एवं भिकमागी निजर गुजराण मेंटाउथिले। तबे एही व्यक्ति विशेष वर्तमान पलटिछंती स्टार। ତେବେ ବର୍ତ୍ତମାନ ସବୁଠି କେବଳ ରାନୁଙ୍କର ଚର୍ଚ୍ଚା ହେଉଛି, ସମସ୍ତେ ରାନୁଙ୍କ ଗୀତକୁ ବହୁତ ପସନ୍ଦ କରୁଛନ୍ତି। ଏମିତି ଗୋଟିଏ କୌଣସି ଲୋକ ନାହିଁ ଯେ କି ରାନୁଙ୍କ ଗୀତକୁ ପସନ୍ଦ କରୁନି, ସମସ୍ତେ ରାନୁଙ୍କ ପାଇଁ ବର୍ତ୍ତମାନ ଦିୱାନା ହୋଇଛନ୍ତି। ଆଉ ୟଙ୍ଗଷ୍ଟର ମାନେ ମଧ୍ୟ ରାନୁଙ୍କ ଗୀତ ଶୁଣିବା ପାଇଁ ବର୍ତ୍ତମାନ ବହୁତ ପସନ୍ଦ କରୁଛନ୍ତି। ଆଉ ରାନୁଙ୍କର ଯେଉଁ ଗୀତଟି ତେରି ମେରି କାହାନୀ ବର୍ତ୍ତମାନ ସେଇଟା ଛୋଟ କ୍ଲିପ୍ ଗୋଟେ ପାଖାପାଖି ଗୋଟେରୁ ଦେଢ଼ ମିନିଟ୍ ପାଇଁ ଏଇ ଯେଉଁ କ୍ଲିପ୍ଟି ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଆଉ ଏଇ ଭିଡ଼ିଓଟି ବର୍ତ୍ତମାନ ବହୁତ ପରିମାଣରେ ଭାଇରାଲ ହେଇ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ଏହି ଗୀତଟି ଯେତେବେଳେ ସମ୍ପୂର୍ଣ୍ଣ ଆସିବ ଆପଣମାନେ ଦେଖିଲେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହୋଇପାରିବେ। ଏହି ଗୀତଟି ପାଇଁ କେତେ ଟଙ୍କା ନେଇଛନ୍ତି ରାନୁ, ଏଇଟା ହେଉଛି ଆମର ଟପିକ୍। ତେବେ ରାନୁ ଏହି ଗୀତ ପାଇଁ ନେଇଛନ୍ତି 6-7 ଲକ୍ଷ ଟଙ୍କା, ଯେଉଁଟାକି ତାଙ୍କୁ ହିମେଶ ରେଶମିୟା ଦେଇଛନ୍ତି। ତେବେ ପ୍ରଥମେ ରାନୁ ଏହି ଟଙ୍କାକୁ ନେବା ପାଇଁ ମନା କରୁଥିଲେ, କିନ୍ତୁ ହିମେଶ ରେଶମିୟା ତାଙ୍କୁ ଜବରଦସ୍ତି ଏହି ଟଙ୍କାକୁ ଦେଇଛନ୍ତି। ଆଉ ହିମେଶ ରେଶମିୟା କହିଛନ୍ତି କି ସେ ଆଗକୁ ବହୁତ ବଡ଼ ଷ୍ଟାର ହେବେ ଆଉ ବହୁତ ଟଙ୍କା ଇନକମ୍ କରିବେ ବୋଲି ହିମେଶ ରେଶମିୟା ତାଙ୍କୁ କହିଛନ୍ତି। ତେବେ ପ୍ରଥମ ଗୀତରେ ହିଁ ସେ 6-7 ଲକ୍ଷ ଟଙ୍କା ଇନକମ୍ କରିଛନ୍ତି। ଆଉ ଆଗକୁ ମଧ୍ୟ ସେ ଅନେକ ଗୀତ ବୋଲିବେ, ଯେମିତିକି ସୁପରଷ୍ଟାର ଅକ୍ଷୟ କୁମାର ମଧ୍ୟ କହିଛନ୍ତି ଯେ ସେ ତାଙ୍କ ଫିଲ୍ମରେ ଗୀତ ଗାଇବେ ବୋଲି। ଏବେ ବର୍ତ୍ତମାନ ରାନୁଙ୍କର ବର୍ତ୍ତମାନ ଡିମାଣ୍ଡ ବଢ଼ିଯାଇଛି, ସମସ୍ତେ ଚାହୁଁଛନ୍ତି ତାଙ୍କ ଫିଲ୍ମରେ ରାନୁଙ୍କର ଗୀତ ଆସୁ। ସଲମାନ ଖାନ ସୁପରଷ୍ଟାର ସଲମାନ ଖାନ ମଧ୍ୟ ରାନୁଙ୍କର ପ୍ରଶଂସା କରି ତାଙ୍କୁ ମଧ୍ୟ ତାଙ୍କ ଫିଲ୍ମରେ ନେବାକୁ ଚାହିଁଛନ୍ତି। ତେବେ ଏହା ସହିତ ପ୍ରତ୍ୟେକ ଲୋକ ତାଙ୍କ ଗୀତ ଶୁଣିବାକୁ ବେଶ୍ ପସନ୍ଦ କରୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ଲୋକ ଯିଏ ବି ତାଙ୍କ ଗୀତ ଶୁଣୁଛନ୍ତି ତାଙ୍କ ଗୀତରେ ଝୁମି ଯାଉଛନ୍ତି, ଆଉ ବହୁତ ମାତ୍ରାରେ ତାଙ୍କୁ ଲୋକ ଭଲ ପାଉଛନ୍ତି। ତେବେ ଏନେଇ ଆପଣ କ'ଣ ମତ ରଖିବେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।